ବିଳମ୍ପତିମ୍ ସୀତା ରଘୁବନ୍ଧାମ କିମ୍ ପ୍ରବାସ କାନ୍ଦୁଥିବା ସୀତାଙ୍କୁ ରାମଚନ୍ଦ୍ର କଣ କହିଥିଲେ ନା କାନ୍ଦୁଥିବା ସୀତାଙ୍କୁ ରାମଚନ୍ଦ୍ର କହିଥିଲେ ଯେ ରାଜ୍ୟଭିଷେକର ପ୍ରସ୍ତୁତି ପର୍ବ ଚାଲିଥିବା ବେଳେ ପୂର୍ବରୁ ପିତାଙ୍କ ଠାରୁ ପାଇଥିବା ବର ଦୁଇଟିକୁ ମାତା କେଇ ପ୍ରାର୍ଥନା କରିଥିଲେ ସେଇ ବର ଅନୁଯାୟୀ ସେ ଚଉଦ ବର୍ଷ ବନଗମନ କରିବେ ଏବଂ ପିତା ଅନୁଜ ଭରତକୁ ଯୁବରାଜ ପଦରେ ଅଭିଷିକ୍ତ କରିବେ ନେକ୍ସଟ କୋଶ୍ଚିନ୍ ରାମଚନ୍ଦ୍ର କିଦୃଶ ସୁବୈବ ପ୍ରଶ ରାମଚନ୍ଦ୍ର ନିଜ ଗୃହ ମଧ୍ୟ ପ୍ରବେଶ କଲାବେଳେ ଗୃହଟି କିପରି ଥିଲା ନା ଅଯୋଧ୍ୟା ସିଂହାସନରେ ରାଶିରାମଚନ୍ଦ୍ରଙ୍କ ରାଜ୍ୟାବିଶେଷର ଅପୂର୍ବ ଦୃଶ୍ୟକୁ ଦେଖିବା ପାଇଁ ଅଯୋଧ୍ୟାବାସୀ ଉତ୍କଣ୍ଠିତ ହୋଇପଡ଼ିଥିଲେ ତେଣୁ ଆନନ୍ଦିତ ଲୋକମାନଙ୍କ ଦ୍ୱାରା ତାଙ୍କ ବାସଭବନଟି ପରିପୂର୍ଣ୍ଣ ହୋଇଯାଇଥିଲା ବିଭିନ୍ନ ପ୍ରକାର ସାଜସଜ୍ଜା ଦ୍ୱାରା ସୁସଜିତ ହୋଇଥିଲା ସେହି ବାସଭବନଟି ଆଉ ଗୃହର ପରିବେଶ ହୋଇଉଠୁଥିଲା ଆନନ୍ଦ ମୁଖରିତ ଏହିପରି ଆନନ୍ଦରେ ଉଦ୍ବଳିତ ହୋଇ ଉଠୁଥିବା ବାସଗୃହ ମଧ୍ୟକୁ ରାମଚନ୍ଦ୍ର କ'ଣ ଲଜ୍ଜାବନ୍ତ ମୁଖରେ ପ୍ରବେଶ କରିଥିଲେ ବୁଝି ହେଲା ନେକ୍ସଟ କୋଶ୍ଚିନ୍ কশ্য বিপ্ৰিয়ম নকৰ্তব্যম ই ৰামায়ণ উক্তৱান কশ্য বিপ্ৰিয়ম নকৰ্টব্যম ই ৰামায়ণ উক্তৱান কাহাৰ অপ্ৰিয় কাহাৰ অপ্ৰিয় হোৱাপৰি কাজিয়া কৰিব উচিত নহয় বুলি ৰামচন্দ্ৰ কৈ থাকে না অনুজ ভৰত অপ্ৰিয় হোৱা পাৰি কাজ নকৰিবা ৰামচন্দ্ৰ সতী সীতা কৰিলে কাৰণ ভৰত হেঁচি অযোধ্যাৰ তথা পৱিত্ৰ ৰঘুবশ ৰাজা মাথা কৈকেই প্ৰাৰ্থনা কৰি বৰা অনুযায়ী সেই চৌদব বৰ্ষ বনগমন কৰিব কিন্তু সীতা অযোধ্যায় ৰাজপ্ৰসাদেৰে হি ৰে তেনু কাহাৰি মনৰে কোনো প্ৰকাৰ কষ্ট দিয়া পাৰি কাজ নকৰিবাৰ ରାମଚନ୍ଦ୍ର ସୀତାଙ୍କୁ କହିଥିଲେ ଓକେ ରେ ନେକ୍ସଟ କୋଶ୍ଚିନ୍ ହେଉଛି ରାମାୟଣ ସୀତା କଥମ ଉପଦେଷ୍ଟା ରାମଚନ୍ଦ୍ର ସୀତାଙ୍କୁ କାହିଁକି ଉପଦେଷ୍ଟା ଥିଲେ ନା ମାତା କହିକି ପ୍ରାର୍ଥନା କରୁଥିବା ବର ଅନୁଯାୟୀ ରାମଚନ୍ଦ୍ର ଚଉଦ ବର୍ଷ ବନଗମନ କରିବେ ସତୀ ସୀତା ଅଯୋଧ୍ୟା ରାଜବଂଶାରେ ନେଇ ଅବସ୍ଥାନ କରିବେ ଆଉ ରାଜ୍ୟ ବିଷୟ ଉପରେ ଭରତ ହେବ ରାଜୋଧ୍ୟ ରାଜା ଅଯୋଧ୍ୟାର ତଥା ପବିତ୍ର ରଘୁବଂଶ ରାଜା ତେଣୁ ପରଶ୍ରୀ କାତରତା କିମ୍ବା ଅସୁୟାର ବଶବର୍ତ୍ତୀ ହୋଇ ଭରଦ କିମ୍ବା ଅନ୍ୟ କୌଣସି ବ୍ୟକ୍ତିଙ୍କ ମନରେ କଷ୍ଟ ଦେବାପରି କୌଣସି କାର୍ଯ୍ୟ ନ କରିବାକୁ ରାମଚନ୍ଦ୍ର ସୀତାଙ୍କୁ ଉପଦେଶ ଦେଇଥିଲେ ଓକେ ନେକ୍ସଟ କୋଶ୍ଚିନ୍ ଲାଷ୍ଟ କୋଶ୍ଚିନ୍ ଏଗୁଡ଼ା କିଦୃଷମ୍ ଭବନ ଗନ୍ତୁମ୍ ସୀତା ସମର୍ଥା ଇତି ଅବଦତ୍ କେଉଁପରି ଅରଣ୍ୟକୁ ଯିବା ନେଉ ସୀତା ସମର୍ଥ ବୋଲି କହିଥିଲେ ନା ସ୍ୱାମୀ ଯେକୌଣସି ଅବସ୍ଥାରେ ଥିଲେ ମଧ୍ୟ ତାଙ୍କ ସହଭାଗି ନୀ ହେବା ପତ୍ନୀର କର୍ତ୍ତବ୍ୟ ତେଣୁ ସତୀ ସ୍ୱାଧୀ ସୀତା ତ୍ରିଲୋକର ସୁଖ ଅପେକ୍ଷା ତାଙ୍କ ପବିତ୍ର ପାତିବ୍ରତୀୟ ଧର୍ମ ପ୍ରତିପାଳନକୁ ଶ୍ରେଷ୍ଠ ମନେ କରିଥିଲେ ସେଥିପାଇଁ ସେ ପିତ୍ରାଳୟରେ କନ୍ୟାଟି ଆନନ୍ଦରେ ବାସ କଲାପରି ସ୍ୱାମୀଙ୍କ ସହ ଦୁର୍ଗମ ଜନହୀନ ସିଂହସାଦୁଳ ପ୍ରଭୃତି ହିଂସ୍ର ଜନ୍ତୁ ପରିପୂର୍ଣ୍ଣ ଅରଣ୍ୟରେ ସୁଖରେ ବାସ କରିବାକୁ ସମର୍ଥ ବୋଲି କହିଥିଲେ ଓକେ ସୋ ନେକ୍ସଟ କୋଶ୍ଚିନ୍ ସଂସାର ସ୍ମିନ୍ କେ କେଉଁ ଏ ସଂସାରରେ କେଉଁମାନେ କେଉଁମାନଙ୍କୁ ଭାଗ୍ୟରେ ଉପାସନା କରନ୍ତି ଏ ସଂସାରରେ ପିତା ମାତା ଭାତା ପୁତ୍ର ତଥା ବଧୁ ସମସ୍ତେ ନିଜ ନିଜର ପୁଣ୍ୟ ଫଳ ଭୋଗ କରିବା ସହିତ নিজের ভাগ্য উপাসনা করেন কিন্তু একমাত্র নারী তার স্বামীর ভাগ্য ভোগ করতে এবিত্র ভারতীয় সংস্কৃতি নিদর্শন অটে বুঝলা কদা কৈকে কেউ বর পারে কতবে কৈকাই কেউ দুইটি বর মানি না মহারাজ দশরথ নির্দেশের অযোধ্যা সিংহাসন রামচন্দ্রভিশে প্রস্তুতি পূর্ব চালা বেড়ে কৈকাই রাজঠার পূর্ব পাওয়া বর দুইটি মানি লে প্ৰথম বৰ হ'ল ক' ৰামচন্দ্ৰ চৌদ বৰ্ষ নিমন্তে বন বহন কৰো আৰু দ্বিতীয় বৰ হল ভাৰত অযোধ্যাৰ ৰাজস্থিহ আ ভাৰত অযোধ্যা ৰাজস্থিংৰে অভিযুক্ত হেৰি দশ নম্বৰ কোচ্চন প্ৰথম দুখ দৰৱ বন কি ভাৱেৰে দুখদায়ক না বনবাসী সাৰা দিন অৰণ্যৰে ভ্ৰমণ কৰি ক্লাণ্ হৈ পঢ়ি ৰাত্ৰিকালত ভূমি উপে পত্ৰ শজ্জা প্ৰস্তুত কৰি চহন কৰিব পাৰি থাকে শৰীৰে প্ৰাণ থিয় পৰ্যন্ত উপবাস পৰে জটাৰ ভাৰ বহন কৰিব বৃক্ষৰ য কষ্ট সরবা পড়ে থাকে ওকে এটি হচ্ছে ভিডিও বা এত হচ্ছে বিষয় যদি এত পড়ি নিশ্চিত ভাবে এই কোশ্চিন আসছে যদি ভিডিওটি ভালো লাগে ভিডিও কাইক কর চ্যানেল সবসক্রাইব মধ্য করে নিবে থ্যাংক ইউ